ଆସିଲେ ଗୋଟା ପାଖରେ ରଖନ୍ତୁ। ଗୋଟା ଗୋଟେ ଏପଟେ ବାହାର ପଟୁ ପାଖରେ ରଖନ୍ତୁ। 10 ମିନିଟ୍ ପାଖକୁ ଦେଇ ଦିଅନ୍ତୁ। ସାମାନ୍ୟ ପାଖକୁ ହଁ ଆଉ ଟିକେ ଦୂରରେ ଟିକେ ଗରମ କରିବା। ତେଣୁ ତାଳି ଦେବା ତାଙ୍କୁ ତାଳି ଯେତେବେଳେ ଆମେ ତାଳି ଦେବା ସେଥିରୁ ଉତ୍ସାହିତ ହେବ। ସୁନ୍ଦର ଭାବରେ ଲମ୍ବଦାର କରୁଛନ୍ତି। ମନରେ ଏକଦମ ପ୍ରବଳ ସାହସ ଉତ୍ସାହ। ଗୋଟେ ପଟରେ ଆର ପଟରେ ଆରମ୍ଭ କରନ୍ତୁ। ଆଉ ଗୋଟେ ପଟରେ ଏ ଦ୍ୱିତୀୟ ଶ୍ରେଣୀ ଭାଇମାନେ କରୁଛନ୍ତି। ଇଏ ଗୋଟେ ପ୍ରକାର ସାହସିକ ଖେଳ ଅଛି। ଦୁଃସାହସ ସାହସିକ ଦୁଃସାହସିକ ଖେଳ। ଯଦି ତାଲିରେ ଅଭାବ ହେଇଯିବ ତାହେଲେ ଗୋଟେ ଖାଲି ଖାଲି ଲାଗିବ। ତାଲି କେତେବେଳେ ଅଭାବ ହେବା କଥା ନାହିଁ। ଆମେ ପଇସା ଦେଇପାରିବା ନାହିଁ କିଛି ଦେଇପାରିବା ନାହିଁ। କେବଳ ତାଙ୍କୁ ଉତ୍ସାହ କରିପାରିବା। ବହୁତ ସୁନ୍ଦର ଭାବରେ ଭାଇମାନେ ମତଦାନ କରୁଛନ୍ତି। ହଁ ଠିକ ଏପଟେ ଆମେ ଏପଟେ ରକ୍ତଦାନ କରି ଆମେ କିମ୍ବା ଆସିଲ ସେପଟେ କୃଷ୍ଣ ଭାଇ ସେତିକି ଆମେ ଏଇ 40% ବିରାମ ଦେବା। ବହୁତ ସୁନ୍ଦର